ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ବର୍ତ୍ତମାନ ସମାପ୍ତ ହୋଇଥିବା ବେଳେ ଅନ୍ୟପଟରେ ସୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟର 19ତମ ସଂସ୍କରଣ ବର୍ତ୍ତମାନ ଭାରତରେ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଗୋଟିଏ ଓଭରରେ 45 ରନ୍ କରି କ୍ରିକେଟ୍ ଇତିହାସରେ ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ବେଳେ ଏହାକୁ ନେଇ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଛନ୍ତି। ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ ମ୍ୟାଚ୍ଟି ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଏକ ରୋମାଞ୍ଚକର ଟି20 ମ୍ୟାଚ୍ ଖେଳାଯାଇଥିଲା। ଟି20 କ୍ରିକେଟ୍ ଇତିହାସରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହି ମ୍ୟାଚ୍ରେ ମୁମ୍ବାଇ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଲଗାତାର ମୁମ୍ବାଇର 2ଟି ୱିକେଟର ପତନ ଘଟିବା ପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ବସିଥିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ। ମୟଙ୍କ ଅଗ୍ରୱାଲ ଇନିଂସର ସପ୍ତମ ଓଭରରେ ଦିଲ୍ଲୀ ଦଳର ବୋଲର ଅନୁକୁଳ ରୟଙ୍କ ଗୋଟିଏ ଓଭରରେ 6ଟି ବିଶାଳ ଛକା ମାରିଥିଲେ। ଅନୁକୁଳ ରୟ ଏହି ଓଭରରେ 3ଟି ନୋ ବଲ୍ ପକାଇଥିବା ବେଳେ ମୟଙ୍କ ଅଗ୍ରୱାଲ ଏହି ଓଭରରେ 6ଟି ବିଶାଳ ଛକା ସହ 2ଟି ଚୌକା ମାରି ଗୋଟିଏ ଓଭରରେ 45 ରନ୍ ହାସଲ କରି କ୍ରିକେଟ୍ ଇତିହାସରେ ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ।